ନାରୀ ନାରୀର ଆକ୍ଷରିକ ଅର୍ଥ ସ୍ୱାମୀକୁ ପତନରୁ ଉଦ୍ଧାର କରୁଥିବାରୁ ସେ ପତ୍ନୀ, ଦୁଇ କୂଳର ହିତ ସାଧନ କରୁଥିବାରୁ ସେ ଦୁହିତା, ଗୃହର ମଣି ହେତୁ ସେ ଗୃହିଣୀ, ଧର୍ମ କାର୍ଯ୍ୟରେ ସହଯୋଗ କରୁଥିବାରୁ ସେ ସହଧର୍ମିଣୀ, ମହିଷୀ ବାଳା ହୋଇଥିବାରୁ ସେ ମହିଳା, ଗୃହର ସୌନ୍ଦର୍ଯ୍ୟ ବୃଦ୍ଧି କରୁଥିବାରୁ ସେ କାନ୍ତା, ଐରୀ ବା ଅଭି ନାଶ କରୁଥିବାରୁ ସେ ନାରୀ, କୂଳକୁ ଧନ୍ୟ କରୁଥିବାରୁ ସେ କନ୍ୟା, ଗୃହର ଭାର ସମ୍ଭାଳୁଥିବାରୁ ସେ ଭାର୍ଯ୍ୟା, ସଂସାରକୁ ସୁନ୍ଦର କରୁଥିବାରୁ ସେ ସ୍ୱରୂପା, ଗୃହର ସ୍ଥିତି ସ୍ଥିର ରଖିପାରୁଥିବାରୁ ସେ ସ୍ତ୍ରୀ, ମାଟି ଓ ଆକାଶ ପରି ହୋଇଥିବାରୁ ସେ ମା, ବିପଦରୁ ଉଦ୍ଧାର କରିପାରୁଥିବାରୁ ସେ ବୋଉ, ଗୃହକୁ ପ୍ରମୋଦ ମୁକ୍ତ ରଖୁଥିବାରୁ ସେ ପ୍ରମୋଦା, ପରିବାରର ଶୀର୍ଷ ଅର୍ଥାତ୍ ସମସ୍ତ ମସ୍ତକ ପରି ହୋଇଥିବାରୁ ସେ ମହାନିଆ। ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମା ଲକ୍ଷ୍ମୀକୁ। ମୋ ଚ୍ୟାନେଲ୍କୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।